ଘର ଦ୍ୱାରା ସବୁ ପାଣି ପଶି ସାରିଲାଣି, ସବୁ ଘର ପାଣି ପଶିକି ସବୁ ଘର ପାଣି ପଶିକି ଘର ଦ୍ୱାରା ସବୁ ଭସି ଯାଇଛି, ଆଉ କ'ଣ କରିବା କୁହନ୍ତୁ? ହଁ ହଁ ସବୁବେଳେ ନା ନା ଶୁଣନ୍ତି, କେହି ସବୁ ଆସୁଛନ୍ତି, କେହି ଦେଖିଯାଉଛନ୍ତି, କେହି କିଛି କରୁନାହାନ୍ତି। ହଁ ଏଥର ମେଲା ଆସିକି ଦେଖି ଯାଇଛନ୍ତି, ଦେଖି ଯାଇନି, କିଛି କିଛି ରିଆକ୍ସନ୍ ନାହାନ୍ତି। ପରିସ୍ଥିତି ତ ବହୁତ ଭୟାବହ, ଆପଣମାନେ ନ ଦେଖିଲେ ଭିତରକୁ ନଗଲେ ଆମେ ବର୍ତ୍ତମାନ ଅଣ୍ଟାଏରୁ ଅଧିକା ପାଣି ଭିତରେ, ଆମର ଗୋଟେ ଅଫିସ୍ ଥିଲା, କୌଣସି ଜିନିଷ ଆମର ଆସବାବପତ୍ର ନାହିଁ, ସବୁ ଭାସିଭୁସି କୁଆଡ଼େ ପଳେଇଲାଣି, ଆମେମାନେ ବହୁତ କଷ୍ଟରେ ଅଛୁ। ଯେଉଁଟାକି ବନ୍ୟା କ'ଣ, ବନ୍ୟାରୁ ଆହୁରି ଭୟଙ୍କର ପରିସ୍ଥିତି ବର୍ତ୍ତମାନ ଆମେ ତା ଭିତରେ ଗତି କରୁଛୁ। ବର୍ତ୍ତମାନ କେମିତି ରହିବୁ କ'ଣ କରିବୁ ବଡ଼ ଚିନ୍ତା ବର୍ତ୍ତମାନ ବହୁତ, ମାନେ ଆପଣମାନେ ଯଦି ଯିବେ ଅନୁଧ୍ୟାନ କରିବେ ଦେଖିବେ କ'ଣ ତା ଭିତର ଅବସ୍ଥା ଦେଖୁଛନ୍ତି। ଏମିତି ଥରକୁ ଥର ସବୁବେଳେ ପାଣି ପଶୁଛି, ବହୁତ ହଇରାଣ ହେଉଛୁ, ବେପାର ବି ନାହିଁ, କିଛି ବି କେହି କିଛି ବି ମାନେ କହିଲେ କିଛି ନାହିଁ। ଆଜ୍ଞା କହିଲେ ବି ସେମାନେ କିଛି ଶୁଣୁନାହାନ୍ତି, କ'ଣ ଶୁଣିବେ, କେହି ତ ଆସୁନାହାନ୍ତି, କେବେ ବି ଆସିନାହାନ୍ତି, କିଛି କେବେ ବି ସୁବିଧା ଅସୁବିଧା କେହି ବୁଝୁନାହାନ୍ତି କିଛି, କାହିଁ ମୁଁ ଦେଖିନି କେବେ, କିଏ ଦେଖିବା, କେବେ ପଚାରିବା ଦୋକାନରେ ଭଲ ମନ୍ଦ କିଛି ନାହିଁ। ପ୍ରାୟ ପ୍ରାୟ 8-10 ଦିନ ଏମିତି ବର୍ଷା ଦିନେ 8-10 ଦିନ ଥରେ ପାଣି ପଶୁଛି, ବହୁତ ପାଣି, ଏମିତିକି ବୋହିବା ପାଇଁ ବହୁତ ପାଣି ପଶୁଛି, ଘର ଅଧା ପୁରା ଏବେ ବି ସଟର୍ କଲେ ଦେଖିବେ ବହୁତ ପାଣି ଅଛି।